ଡାଡୁ କାଇଁ ଲାଗୁଛ? ଆସ ଆସ, ଡାଡୁ ଆସ, ବୁଲି ଯିବା, ଯିବନି? ଡାଡୁ କୁଆଡ଼େ ଯାଉଛ? ଏମିତି ଡ୍ରେସ୍ରେ ହାଫ୍ ପ୍ୟାଣ୍ଟ ଆଉ କ'ଣ କ'ଣ? ଏଇ ଏଇ କ'ଣ କ'ଣ ବାହାରିକି ଆସିବ? ସେବା ବାହାରିକି ଆସିଲାଣି ଡାଡୁ, କ'ଣ ପାଠ ପଢ଼ିବ? ଆଉ ବାଏ ସ୍କୁଲ ଗଲା। हेलो फ्रेंड्स, जय जगन्नाथ, स्वागत करुच्छे मो चैनल को कुक विथ संगीता एंड लाइफ स्टाइल को। समस्ते केमती अच्छा देखु सकाळर किछि व्यू मु आपन को देखे दिली कि से खाइके ऑफिस जाउथिला आ पुओ झियंकर टिके मस्ती आउ एबे संध्या आइ जाइछि। संध्यार आमर झियर डांस क्लास हैला तो डांस क्लास रे किछि समय बितेलु। झियर प्रोग्राम थिला तो सेथिमे तंकर प्रैक्टिस भी चलछि। आउ चलंतु एबे देखिबा मशरूम केमती मु बनाउ। एटा मशरूम रो गोटे बढ़िया आइटम दे छतुर। तो प्रथम धोई नौ भलरे माटी फिटी लगे धोई काटिकी रखीद अलग करापर रसुण को देखु रसुण नहीं रसुण एमती दुईटा बड़ बड़ नहीं जाइए। जो गार्लिक बटर मशरूम हो तो मानने गार्लिक दरकार रसुण अधिका दरकार। तापर छतु को देखते ये भाव काटिद टे बड़ बड़ पीस छतु कटे गोटे रसुण को छड़े और दुईटा पिज को मीडियम साइज टे गोलमरीच गुंड गोलमरीच गुंड दबा बहुत टेस्ट लगे। गोलमरीच गुंड सब रेडी करके रखी सारे रसुण को काटे गोलमरीच गुंड गरम मसला लंका गुंड हलदी गुंड आउ ଏଠି ହେଲା ଆମର ଦେଖନ୍ତୁ ଅଳ୍ପ ଟିକେ ଘିଅ ମୁଁ ନେଇଛି। ଏଇଠି ଯେଉଁମାନେ ବଟର୍ ନଥିବ ସେମାନେ ଘିଅ ବି ୟୁଜ୍ କରିପାରିବେ। ତ ମୁଁ ଅଳ୍ପ ଟିକେ ଘିଅ ନେଇଛି, ତା ସହିତ ଟିକିଏ ରିଫାଇନ୍ ତେଲ ବି ମିଶାଇ ଦେଇଛି ଯଦି ଆପଣଙ୍କ ପାଖରେ ବଟର୍ ଆଭେଲେବୁଲ୍ ନାହିଁ ତ ଏମିତି କରିବେ। ତ ଫାର୍ଷ୍ଟ ଦେଖନ୍ତୁ କଡ଼େଇ ବସାଇ ଦେଇଛି। କଡ଼େଇ ବସାଇକି ମୁଁ ଯେଉଁ ପିଆଜ କାଟିକି ରଖିଥିଲି ପିଆଜକୁ ଦେଇଦେଲି। ପିଆଜକୁ ଟିକିଏ ଭାଜିବା, ବେଶୀ ଭାଜିବାନି ଜମା ବି, ଜମା ବି ତାକୁ ପୁରାପୁରି ମାନେ ସଫ୍ଟ କରିଦେବାନି। ଟିକେ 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 ସଂଖ୍ୟା ରହିବା ଭଳିଆ ରହିଥିବ। ପିଆଜକୁ ଭାଜିକି ଭାଜିବା ପରେ ପିଆଜକୁ କିଛି ସମୟ ଭାଜିବା ପରେ ଯାଇକି ଆମେ ରସୁଣ ଦେବା, କାହିଁକିନା ରସୁଣଟା ଫାର୍ଷ୍ଟ ଦେଇଦେଲେ ତା'ର ସ୍ମେଲ ସବୁ ମାନେ ନକହିଯିବ, ସ୍ମେଲ କିଛି ବି ଜଣାପଡ଼ିବନି। ତା'ପରେ ତା'ପରେ ବାକି ଯେଉଁ ରସୁଣ ଥିଲା ସବୁ ରସୁଣକୁ ସବୁଥର କରିକି ଦେଇଦେଲି ଦୁଇଥର। ତାକୁ ଏବେ ଭଲରେ ମିଶାଇଦେବା, ଭଲରେ ମିକ୍ସ କରିଦେବା ପିଆଜ ଆଉ ରସୁଣକୁ। ଆଉ କଞ୍ଚା ଲଙ୍କା ବି କାଟିକି ଦେଇପାରିବ, ମୁଁ ଛୁଆମାନଙ୍କ ପାଇଁ ଖାଇବିନି ବୋଲି ମୁଁ ଦେଲିନି। ଆଉ ଏଠି ଦେଖନ୍ତୁ ଯେଉଁ ମସଲା ମୁଁ ରଖିଥିଲି ସେଇ ମସଲାକୁ ଏବେ ମୁଁ ଏଇ ପିଆଜରେ ଆଡ଼୍ କରିଦେଉଛି। ଏଠି ମସଲା ଟିକେ ଚାଟ୍ ମସଲା ଦେବେ, କହିବାକୁ ଭୁଲି ଯାଇଥିଲି। ଚାଟ୍ ମସଲା ନିହାତି ମଧ୍ୟ ଦେବେ, ଯେଉଁଟାକି ଚଟପଟା କରିବ ତା'ର ସ୍ୱାଦଟାକୁ ଆହୁରି। ଏବେ ଦେଖନ୍ତୁ କିଛି ସମୟ ମସଲା ସହିତ ପିଆଜ ରସୁଣ ଭାଜି ହୋଇଗଲା ପରେ ଏବେ ଆମେ ଛତୁକୁ ଯେଉଁ କାଟିକି ରଖିଥିଲେ କଟା ଛତୁକୁ ଏଥିରେ ପକାଇଦେବା, ପକାଇକି ତାକୁ ଭଲରେ ଗୋଳେଇଦେବା, ଭଲରେ ମିକ୍ସ କରିଦେବା। ଏବେ ଦେଖନ୍ତୁ ତା କଲର୍ କେତେ ବଢ଼ିଆ ଲାଗୁଛି, ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟି। କମ୍ ତେଲରେ ବଢ଼ିଆ ଛତୁର ରେସିପି ତ ନିହାତି ଭାବରେ ଆପଣମାନେ ଘରେ ତିଆରି କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଫ୍ରେଣ୍ଡସ୍ ମୁଁ ସନ୍ଧ୍ୟା ହୋଇଗଲାଣି, ଏବେ ମୁଁ ଆଜି ତ ଛତୁ କରୁଛି, ଆପଣମାନଙ୍କ ସହିତ ରେସିପିଟା ବି ସେୟାର କରିବି। ଏପଟେ ଛତୁ ବସିଛି, ଏପଟେ କ୍ଷୀର ସିଝୁଛି, ଏବେ ଯାଉଛି ରୁଟି ବି କରିବି କାହିଁକିନା ପୁଅ ବି ଟିକେ ନିଦ ନିଦ ହେଇ ଆସିଲାଣି, ଝିଅ ବୋଧେ ଅଲରେଡ଼ି ଶୋଇପଡ଼ିଲାଣି, ଦେଖିବି।
ଠିକ ଅଛି, ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମେ ଛତୁରୁ ଦେଇଦେବା ଆମର ଆବଶ୍ୟକ ଅନୁସାରେ ଲୁଣ, ଲୁଣଟା କିଛି ପଛରେ ଦେବା କାହିଁକିନା ଛତୁରୁ ବହୁତ ପାଣି ବାହାରିବ, ତାକୁ ହାଇ ଫ୍ଲେମ୍ରେ କରିବେ, ନହେଲେ ବେଶୀ ସିଝିଗଲେ ଛତୁଟା ଆଉ ଭଲ ଲାଗିବନି, ଟିକିଏ ଟିକିଏ କ୍ରଞ୍ଚିନେସ୍ ବି ତା'ର ରହିବା ଦରକାର। ଏବେ ରେଡ଼ି ହୋଇଗଲା ଆମର ଛତୁ, ମାନେ କ'ଣ ରସୁଣ ଦିଆ। ଏଠୁ କ'ଣ କହୁଛ? ମୋ ପୁଅ କ'ଣ କହୁଛି ଶୁଣନ୍ତୁ। ରୁଟି ଆଉ ରୁଟି ଖିଲ କ'ଣ କ୍ଷୀର ଭଲ ଲାଗୁଛି? ହଉ ଖାଇଦିଏ। ତମକୁ ମସରୁମ୍ ଭଲ ଲାଗୁଛି? ରାତି 11 ବାଜିଲାଣି ରୋଷେଇ କରିକି ଦଉଛି, ସେଥିରେ ପୁଣି ଆକୁ ଭଲ ଲାଗୁନି ଖାଇବାରେ। ଦେଖ ଯଦି ଭଲ ଲାଗୁନଥାନ୍ତା ଏମିତି ସଫା ହେଇନଥାନ୍ତା ହେଲା।